ସହରବାସୀ ହେଉ ଓଡ଼ିଶା ସହରବାସୀ ହେଉ ତାଙ୍କ ପଇସାରେ ସେମାନେ ହେଉଛନ୍ତି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ସେମାନେ ମଧ୍ୟ ପବ୍ଲିକ୍ଙ୍କ ପଇସାରୁ ଚାକିରି ପାଇଛନ୍ତି ଏବଂ ଦରମା ପାଉଛନ୍ତି। ଆଜି ଯେଉଁ କାଉନସିଲ୍ ବୈଠକ ହୋଇଥାନ୍ତା, ଏଠି ନିଶ୍ଚିତ ଭାବରେ କଟକ ସରକାର ବହୁ ମୌଳିକ ସମସ୍ୟା ଉପରେ ଆଲୋଚନା ହୋଇଥାନ୍ତା, କିନ୍ତୁ ସେ ସେଥିରେ ପାର୍ଟିସିପେଟ୍ କରିବନି ବୋଲି ଆପଣ ଜାଣିଛନ୍ତି ଯେଉଁ କଥାଟି କହିଥିଲେ, ଏବଂ ପାର୍ଟିସିପେଟ୍ କରିଲେନି ମଧ୍ୟ। ମେୟରଙ୍କ ସହିତ ସବୁ କର୍ପୋରେଟର୍ ମଧ୍ୟ 10:30 ଆସିକି ଅଭିଯୋଗ ଉପସ୍ଥିତ ଅଛନ୍ତି, କିନ୍ତୁ 4 ଘଣ୍ଟା ହୋଇଗଲା, ଦୀର୍ଘ 4 ଘଣ୍ଟା କୌଣସି ଅଫିସର ଆସିଲେନି ନାହିଁ। ପ୍ରଥମ କଥା ହେଉଛି ଅଫିସର୍ସ ରହିବାର ଆବଶ୍ୟକତା ଅଛି। ଅଫିସର ଯଦି ନ ରହିବେ, କେଉଁ ଡିପାର୍ଟମେଣ୍ଟର କେଉଁ କାର୍ଯ୍ୟ କେତେ ଦୂର ଗଲା, ତାକୁ ତଦାରଖ କେମିତି କରାଯିବ, ତ ନିଶ୍ଚିତ ଭାବରେ କମିଶନର ମେୟର ଡେପୁଟି ମେୟରଙ୍କ ସହିତ ଯେ ସମସ୍ତ ଅଧିକାରୀମାନଙ୍କର ଉପସ୍ଥିତ ରହିବାର ଆବଶ୍ୟକତା ଅଛି। କାରଣ ଯେଉଁ ଡିପାର୍ଟମେଣ୍ଟ ଅବହେଳା କରିଥିବ, ସେମାନେ ସେଠି ଛିଡ଼ା ହୋଇକି ତାଙ୍କର କଥା ରଖିଥାନ୍ତି, କେଉଁ କାମ କେତେଦିନ ଭିତରେ ସାରିବ, ବିଭିନ୍ନ କଥା ଅଛି, ସେସବୁ କରିବାର ଆବଶ୍ୟକତା ଅଛି। ଆପଣ ଏହି କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି। ଆଜି ଯେଉଁଭଳି ଅଭଦ୍ରାମୀ କରିଛନ୍ତି ଅଫିସର୍ସମାନେ, ମୁଁ ଜଣେ କଟକର କର୍ପୋରେଟର୍ ହେଉ କି କଟକର ଜଣେ ଯୁବକ ହିସାବରେ ହେଉ, ମୁଁ ଲିଖିତ ଅଭିଯୋଗ କରିବି ସରକାରଙ୍କ ପାଖରେ, ତାଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସେମାନେ ହେଉଛନ୍ତି ସରକାରୀଙ୍କ ବେତନ ପାଉଥିବା ଲୋକ, ଏବଂ ସରକାରୀ କାର୍ଯ୍ୟରେ ସେମାନେ କେବେ ବାଧା କରିପାରିବେନି।